ମାଫିଆ ସକ୍ରିୟ। ଗରିବ ଆଦିବାସୀଙ୍କର 45 ବର୍ଷ ଧରି ଭୋଗ ଦଖଲରେ ଥିବା ଜମିକୁ ହଡପ ଚକ୍ରାନ୍ତ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଆଦିବାସୀ ଲୋକେ। ଗୁରୁତର ନାୟକ ଘର ଉଦୟପୁର ଆମକୁ ଯେଉଁ ଲିଜ୍ ପଟା ଦିଆଯାଇଥିଲା ସେ ଜମି ଉପରେ ସେମାନେ ସ୍କୁଲ କରିବୁ ଆଉ ବୋଲିକି ତୁମେ ଛାଡ଼ିଦିଅ ବୋଲିକି ଆମକୁ ଧମକା ଚମକା କରୁଥିଲେ। ଆମେ ଜୋର ଜବରଦସ୍ତ କରୁ ନା ଆମେ ଛାଡ଼ିବୁ ନେଇ ଜମି। ସରକାର ଆମକୁ ଦେଇଛନ୍ତି, ସରକାର ଯେଉଁଦିନ ଆମଠୁ ଛଡ଼େଇବେ ସେଇଦିନ ଯାଇକି ଆମେ ଛାଡ଼ିବୁ ବୋଲିକି ଆଜ୍ଞା କହିଲୁ ଆଜ୍ଞା। ଆଉ ତାଙ୍କୁ ମଧ୍ୟ ଆର୍ଆଇ ବି ସପୋର୍ଟ କରୁଛନ୍ତି, ଆଉ ଆମମାନଙ୍କୁ ଆର୍ଆଇ ବି ସପୋର୍ଟ କରୁନାହାନ୍ତି କି ତହସିଲଦାର ବି ନାହିଁ। ଏଣୁ କଲେକ୍ଟର ପାଖକୁ ଆସିବୁ, କଲେକ୍ଟର କ'ଣ ନ୍ୟାୟ ଦେବେ ଆମକୁ? ନହେଲେ ଆମେ ଆଜ୍ଞା ଛୁଆପିଲା ଧରିକି ଆମେ ଦାଣ୍ଡରେ ଆସିକି କଲେକ୍ଟର ସାମ୍ନା ଛିଡ଼ା ହବୁ ଆଜ୍ଞା। ଆଉ ସେ ନଦୀ ବଢ଼ି ହେଇଥିଲା, ଆମକୁ ନଦୀ ବଢ଼ି ହେଲା ଯେତେବେଳେ ଆମର ଜାଗା ନାହିଁ ସେ ଜାଗାରେ ଆଣିକିରି ରଖିଲେ, 20 ଡିସିମିଲ୍ ଜାଗା ଦେଲେ, ଘର କରିବୁ ବୋଲିକି ଘର କରିଦେଲେ। ତା'ପରେ 2 ଏକର ଲେଖା ଜମି ଦେଲେ, ସେ 2 ଏକରରେ ଚାଷ କରିକି ଖାଇବ ବୋଲିକି ଦେଇଥିଲେ ଲିଜ୍ ପଟା ଆଜ୍ଞା। ସେ ପଟା ଇ କରିଦେବେ ବୋଲିକି ସବୁ ଆଦେଶ ଦେଇଥିଲେ କଲେକ୍ଟର। ପାଟନା ଯେତେବେଳେ ଥିଲା ଆମର ତହସିଲ ଅଫିସ୍ ସେତେ ପର୍ଯ୍ୟନ୍ତ ବି ଯାଇଥିଲୁ। କେନ୍ଦୁଝରରେ ଜମି ମାଫିଆ ସକ୍ରିୟ। ଗରିବ ଆଦିବାସୀଙ୍କର 45 ବର୍ଷ ଧରି ଭୋଗ ଦଖଲରେ ଥିବା ଜମିକୁ ହଡପ ଚକ୍ରାନ୍ତ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଆଦିବାସୀ ଲୋକେ। କେନ୍ଦୁଝର ସାହାରପଡ଼ା ବ୍ଲକ ଉଦୟପୁର ଗ୍ରାମର ଭୂମିଜ ଜାତିର ଲୋକଙ୍କର ଅଭିଯୋଗ ଅନୁସାରେ 1976 ସରକାରଙ୍କ ଠାରୁ ଲିଜ୍ ପାଇ ଜମି ଭୋଗ ଦଖଲ କରିଆସୁଥିବା ବେଳେ କିଛି ମୁଷ୍ଟିମୟ ଲୋକ ଚକ୍ରାନ୍ତ କରି ବନ୍ଦୋବସ୍ତ ସମୟରେ ସେମାନଙ୍କର ନାମରେ ପଟ୍ଟା କରାଇ ଦେଇନାହାନ୍ତି ଏବଂ ପରେ ସେମାନେ ଉକ୍ତ ଜମିରେ ଏକ ମହାବିଦ୍ୟାଳୟ କରିବାକୁ ଯୋଜନା କରିଥିଲେ। ସାଧାରଣ ଲୋକେ ଏହାକୁ ବିରୋଧ କରିବାକୁ ତାହା ବନ୍ଦ ହୋଇଥିଲା। ଏବେ ପୁଣି ସେହି ମୁଷ୍ଟିମୟ ଲୋକମାନେ ବାହାରେ ଏକ ଠିକାଦାର ମାଧ୍ୟମରେ ଏହି ଆଦିବାସୀ ଲୋକଙ୍କୁ ସେହି ଜମିରୁ ଉଚ୍ଛେଦ କରି ଏକ ଶିକ୍ଷାନୁଷ୍ଠାନ କରିବାକୁ ଯୋଜନା ଚଳାଇଛନ୍ତି। ମୁଁ ହେଉଛି ପୂର୍ଣ୍ଣ ରାଉତ, ଓଡ଼ିଶା କୃଷକ ସଭାର କେନ୍ଦୁଝର ଜିଲ୍ଲାର ଜିଲ୍ଲା ସମ୍ପାଦକ। ଏଠି ଆଦିବାସୀ ଜମିକୁ ଜୋର ଜବରାଣ ପୂର୍ବକ ବିଭିନ୍ନ ଟାଇମ୍ରେ ଯେତେବେଳେ 1976 ସେମାନେ ସବୁ ପଟା ପାଇ ଦିଆ ହେଇଥିଲା ଲିଜ୍ ପଟା, ତାକୁ ସେତେବେଳେ ସେଟଲମେଣ୍ଟରେ କିଛି ଲୋକ ଚକ୍ରାନ୍ତ କରିକିରି ସେଇଟା କରାଇ ଦେଇନଥିଲେ। ଏବେ ମଝିରେ 87 ରୁ 90 ଭିତରେ ସେଠି ଗୋଟେ ମହାବିଦ୍ୟାଳୟ କରିବା ପାଇଁ ଯୋଜନା କରିଥିଲେ ଏବଂ ସେତେବେଳେ ଆମର ଆଦିବାସୀମାନେ ଯେତେବେଳେ ବିରୋଧ କଲେ ସେତେବେଳେ ସେଇଟା ହେଇନଥିଲା, ବନ୍ଦ ହେଇଯାଇଥିଲା। ଏବେ ପୁଣି ଗୋଟେ ଶିକ୍ଷାନୁଷ୍ଠାନ ହେବ ବୋଲି କହିକି କିଛି କଣ୍ଟ୍ରାକ୍ଟର ଏପରି ଲୋକମାନଙ୍କୁ ସେହି ଜାଗା ଛାଡ଼ି ଚାଲିଯିବାକୁ ଧମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ପୂର୍ବକ ସେମାନେ ଉକ୍ତ ଜମିର ପଟ୍ଟା ପ୍ରଦାନ ନିମନ୍ତେ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ରାଉତ, ଜିଲ୍ଲା ସମ୍ପାଦକ, ଓଡ଼ିଶା କୃଷକ ସଭା, ଗୁରୁଚରଣ ନାୟକ, ଜୟମାଫିଆଙ୍କର ଦୌରାତ୍ମ ଶିକାର ବ୍ୟକ୍ତି। କେନ୍ଦୁଝରରୁ ମୋହନ ମୁରନ୍ତି ମହାରଣା, ସତ୍ୟମ ଟିଭି।